ପଶୁପକ୍ଷୀମାନେ ଏଣେତେଣେ ବୁଲନ୍ତି, ଧୂଳି ମାଟିରେ ଶୁଅନ୍ତି, ଖୁବ୍ ଅପରିଷ୍କାର ଥାଏ ସେମାନଙ୍କ ଚମଡ଼ା। କିନ୍ତୁ ସେହି ଚମଡ଼ାରୁ ଆମେ ପର୍ସ, ଜୋତା, ବେଲ୍ଟ ତିଆରି କରି ବ୍ୟବହାର କରୁ। ସେଇ ଚମଡ଼ାରୁ ବାଦ୍ୟଯନ୍ତ୍ର ମଧ୍ୟ ତିଆରି କରାଯାଏ, ଆମେ ଯାହାକୁ ମନ୍ଦିରରେ ମଧ୍ୟ ବ୍ୟବହାର କରିଥାଉ। କିନ୍ତୁ ସବୁଠାରୁ ଯେଉଁ ଚମଡ଼ା ଅଧିକ ଯତ୍ନରେ ଆମେ ରଖିଥାଉ, ଅଧିକ ଟଙ୍କା ଖର୍ଚ୍ଚ କରିଥାଉ ଯେଉଁ ଚମଡ଼ା ପଛରେ, କେତେ ତେଲ, ସାବୁନ, ପାଉଡ଼ର, କ୍ରିମ୍ର ବ୍ୟବହାର କରାଯାଇଥାଏ ତା ଉପରେ, ସେ ହେଉଛି ଆମର ଏଇ ମଣିଷମାନଙ୍କର ଚମଡ଼ା, ଆଉ ଯାହା ଖୁବ୍ ଅଦରକାରୀ, କୌଣସି କାମରେ ଲାଗେ ନାହିଁ। ଏ ଥିଲା ପୂଜ୍ୟ ଗୁରୁଜୀ ପରମହଂସ ପ୍ରଜ୍ଞାନାନନ୍ଦଙ୍କର ପ୍ରବଚନ କାର୍ଯ୍ୟକ୍ରମରେ ଦୁଇ ପଦ କଥା, ଯାହା ମୁଁ ଆପଣଙ୍କ ସହିତ ଆଜି ବାଣ୍ଟୁଛି। କ୍ଷୀରରେ ଧୋଇଲେ ଖଣ୍ଡରେ ମୋହିଲେ ନିମକି ମଧୁର ହୋଇବ, ଯେତେ ପରକାରେ ବୁଝେଇ କହିଲେ ପର କି ଆପଣା ହୋଇବ। ପିଲାଦିନରୁ ମୁଁ ଏ ଢଗ ବୋଉ ମୁହଁରୁ ଶୁଣିଛି ବା ଘରେ ଅନ୍ୟ କେହି କେହି କହନ୍ତି। କେତେବେଳେ କହନ୍ତି ନା, ଯେତେବେଳେ ଗୋଟେ ସମ୍ପର୍କରେ କିଛି ତିକ୍ତତା ଆସେ ସେତେବେଳେ କହନ୍ତି ସେ ତ ପର ଲୋକଟା, ତାକୁ ଯେତେ କହିଲେ ସିଏ କ'ଣ କେବେ ଆପଣାର ହେଇପାରିବ? କିନ୍ତୁ ପୂଜ୍ୟ ଗୁରୁଜୀ ପରମହଂସ ପ୍ରଜ୍ଞାନାନନ୍ଦ ଏ ଧାଡ଼ିଏ କଥାକୁ ସୁନ୍ଦର ଭାବରେ ବୁଝେଇ ଦେଇଥିଲେ। ଯେତେ ପରକାରେ ବୁଝେଇ କହିଲେ ପର କି ଆପଣା ହୋଇବ। ଏଠି ପର ହେଉଛି ମୋ ନିଜ ଶରୀର, ତାକୁ ଯେତେ ଯତ୍ନରେ ରଖିଲେ, ଯେତେ ବୁଝେଇକି କହିଲେ, ସେ ଦିନେ ମୋତେ ଛାଡ଼ିକି ଚାଲିଯିବ ବା ଏ ଶରୀର ଦିନେ ନଷ୍ଟ ହେଇଯିବ। ରାତିର କିଟିକିଟି ଅନ୍ଧାରକୁ ଆକାଶରେ ଜହ୍ନର ଆଲୁଅ, ଧରଣୀ ବୁକୁରେ ନିଦ ମାଉସୀ ବିଛାଇ ଦେଇଛି ତାର ପଣତ କାନି। ଚପଳ ଶିଶୁର ପଦ୍ମ ପାଖୁଡ଼ା ପରି ଆଖି ଦୁଇଟି କିନ୍ତୁ ଅପେକ୍ଷା କରିଛି ମାଆର ସେ ଉଷୁମ କୋଳକୁ, ମାଆର ସେ ମଧୁର ମଧୁଭରା ଲୋରିକୁ, ଯାହାକି ତାର ଆଖିରେ ଭରିଦେବ ମେଞ୍ଚାଏ ନିଦ। ମାଆର ସେହି ମଧୁଭରା ଲୋରି ବା ନାନାବାୟା ଗୀତ ଶିଶୁର ଶୈଶବକୁ ଭରିଦେବ ବାତ୍ସଲ୍ୟ ମମତାରେ। ତେଣୁ ପ୍ରତିଦିନ ମୋବାଇଲରୁ ନୁହେଁ ଆଜ୍ଞା, ନିଜେ କିଛି ଲୋରି ବା ନାନାବାୟା ଗୀତ ଗାଇ ପିଲାମାନଙ୍କୁ ବା ଶିଶୁମାନଙ୍କୁ ନିଶ୍ଚିତ ଶୁଣାନ୍ତୁ। ଆପଣଙ୍କ ଶିଶୁର ଶୈଶବକୁ ସୁନ୍ଦର କରି ଗଢ଼ି ତୋଳନ୍ତୁ। ଶିଶୁମାନେ ସାଧାରଣତଃ ପ୍ରଶଂସା ପ୍ରିୟ ହୋଇଥାନ୍ତି, ତେଣୁ ହତାଶା ସୂଚକ ଉକ୍ତି ଶିଶୁମାନଙ୍କ ମନକୁ କଷ୍ଟ ଦେବା ସହିତ ସେମାନଙ୍କର ଶୈଶବକୁ କ୍ଷତାକ୍ତ କରିଥାଏ। ତେଣୁ ଚାପମୁକ୍ତ ଶିକ୍ଷା, ଏକ ସୁନ୍ଦର ପରିବେଶ, ଶିଶୁର ମନସ୍ତାତ୍ତ୍ୱିକ ନିରାପତ୍ତା ଏବଂ ତାର ସ୍ୱାଧୀନ ଚିନ୍ତାଧାରାକୁ ଦୃଷ୍ଟିରେ ରଖି ଆମେ ଶିଶୁ ପାଇଁ ଏକ ସୁନ୍ଦର ଶୈଶବ ଗଢ଼ି ତୋଳି ଦେଇପାରିବା, ଯାହାକି ଶିଶୁର ଭବିଷ୍ୟତରେ ବା ଶିଶୁ ପାଇଁ ଏକ ସମୃଦ୍ଧ ଭବିଷ୍ୟତ ଗଢ଼ିବାରେ ଅଭିପ୍ରେରଣା ସାଜିବ।